ଡକରା ପାଇ ନବୀନ ନିବାସ ଆସିଥିଲେ ଚର୍ଚ୍ଚାରେ ଥିବା ବିଜେଡି ଅନୁସୂଚିତ ସେଲ୍ ଅଧ୍ୟକ୍ଷ ବିଷ୍ଣୁ ଦାସ। ସୁପ୍ରିମୋଙ୍କ ପାଦ ଛୁଇଁ ପ୍ରଣାମ କଲେ ଆଉ ତାପରେ ନବୀନଙ୍କ ମୁହଁରେ ଥିଲା ବିଷ୍ଣୁଙ୍କ ପ୍ରତି ଅସନ୍ତୋଷର ସଙ୍କେତ। ଚିତ୍ର ହିଁ ବୟାନ କରୁଥିଲା ବିଷ୍ଣୁଙ୍କୁ ବେଶ ଦୁଇ ପଦ କଡ଼ାରେ ଶୁଣାଇଛନ୍ତି ନବୀନ। ତେବେ ନବୀନ କ'ଣ କହିଲେ? ଦୁଇ ଦିନ ତଳେ କୁନ୍ଦୁଲି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ବିଷ୍ଣୁ। କହୁ କହୁ ଚାରିଜଣ ଏସ୍ଓଜି ଯବାନ ଦୁଷ୍କର୍ମ କରିଥିବା କହିଦେଲେ। ଏସ୍ଓଜି ଯବାନମାନେ ସମ୍ପୃକ୍ତି ଥାଇପାରେ କାହିଁକିନା ମାଓବାଦୀ କ୍ଲିୟର କରିଦେଲେ। ଏହି କଥାକୁ ନେଇ ବିବାଦ ହେବାରୁ ଏସ୍ଓଜିଙ୍କ ନାଁ କହିନାହିଁ ବୋଲି ସଫେଇ ଦେଇଥିଲେ ବିଷ୍ଣୁ। ଯିଏ ଦୋଷୀ ସେ କୋବ୍ରା ବାହିନୀ ହୁଅନ୍ତୁ, ବିଏସ୍ଏଫ୍ ଯବାନ ହୁଅନ୍ତୁ, କିମ୍ବା ଗ୍ରେ ହଣ୍ଟ ହୁଅନ୍ତୁ, ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେବେ ପ୍ରେସ୍ ଲିଜ୍ରେ ପୀଡ଼ିତାଙ୍କ ନାଁ ଉଲ୍ଲେଖ କରି ପୁଣି ଏକ ଗଡ଼ବଡ଼ କରିଦେଇଥିଲେ। ବିରୋଧୀଙ୍କୁ ମୌକା ମିଳିଗଲା। ବିଷ୍ଣୁଙ୍କ ନାଁରେ ବିଜେପି ଅନୁସୂଚିତ ମୋର୍ଚ୍ଚା ଥାନାରେ ଫେରାଦ ବି ହେଲା। ବିଷ୍ଣୁ ପୁଣି କୋରାପୁଟ ଏସ୍ପି ଓ ଡିଆଇଜିଙ୍କ ବିରୋଧରେ ଅଭିଯୋଗ ଆଣି କହିଲେ ସ୍ଥାନୀୟ ପୋଲିସ ଉପରେ ଭରସା ନାହିଁ, କ୍ରାଇମ୍ବ୍ରାଞ୍ଚ ତଦନ୍ତ କରାଯାଉ। ଚର୍ଚ୍ଚା ହେଉଛି ଏ ସବୁ କଥାକୁ ନେଇ ନବୀନ ଖପା ଥିଲେ ଆଉ ସାମ୍ନାରେ ବିଷ୍ଣୁଙ୍କୁ ଦେଖି ମନ ଇଚ୍ଛା ବର୍ଷିଗଲେ। ତେବେ ନବୀନ ନିବାସରୁ ବାହାରି ପ୍ରଥମେ ଏକଥା କହିଲେ ନାହିଁ ବିଷ୍ଣୁ। କହିଲେ ସୁପ୍ରିମୋଙ୍କୁ ଆଉ ଥରେ ଭେଟିବାକୁ ଆସିବେ। କିଛି ସମୟ ପରେ ପୁଣି ଗଣମାଧ୍ୟମର ପ୍ରଶ୍ନରେ ପାର୍ଟିରୁ ଅଧାଶତ ବାହାରିଗଲା। କିଛି କଥା ହେଇପାରିଲିନି ସାର୍, ମୁଖ୍ୟମନ୍ତ୍ରୀ ବହୁତ ବ୍ୟସ୍ତ ଥିଲେ ପ୍ରୋଗ୍ରାମରେ, ମୋର ଟିକେ ଆସିବା ବିଳମ୍ବ ହେଲା, ତେଣୁକରି ଦେଖା ହେଇପାରିଲାନି। କେବଳ ପ୍ରଣାମ କରିକି ମୁଁ ଯାଉଛି। ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଣାମ ଜଣେଇଲି ସେତେବେଳେ ବିରକ୍ତ ହେଲେ, କହିଲେ କାହିଁକି ଏତେ ଡେରିରେ ଆସିଲ? ଆଉ ସେଥିରେ ଏସବୁରେ କଥା ନାହିଁ, ମୁଁ ମୋ ରିପୋର୍ଟ ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ଦଳ କିନ୍ତୁ ଏ ନେଇ ମାପି ଚୁପି ପ୍ରତିକ୍ରିୟା ରଖିଛି। ଦଳର ସଭାପତିଙ୍କୁ ଭେଟିଥିବେ, ତାଙ୍କୁ କ'ଣ କଥା ହେଇଥିବେ ଏ ସମ୍ପର୍କରେ ସେପରି ଭାବରେ କଥା ମୋ ପାଖରେ କିଛି ଖବର ନାହିଁ। ଉଭୟ କ'ଣ କଥା ହେଇଥିବେ ସେ ତାଙ୍କ ଭିତରେ ସେ କଥା ଥିବେ। ବୋଲ ମାନୁନଥିବା ବୟସ୍କ ନେତାଙ୍କ ବୟାନକୁ ନେଇ ଏବେ ଅଡୁଆରେ ବିଜେଡି ସୁପ୍ରିମୋ। ଦାମଙ୍କ ଅଙ୍ଗନବାଡ଼ି ମନ୍ତବ୍ୟ ପରେ ଏବେ ବିଷ୍ଣୁଙ୍କ କୁନ୍ଦୁଲି ରିପୋର୍ଟ ବିଜେଡିର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି।